ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆସିଯାଇଛି ମୋ ପାଖକୁ, ଏ ପାର୍ସଲ୍ଟି ରିସିଭ୍ ହେଇଯାଇଛି ମାତ୍ର 65 ଟଙ୍କା। ଦେଖନ୍ତୁ ମାତ୍ର 65 ଟଙ୍କାରେ ଏଇଟା ରିସିଭ୍ ହେଇଛି ମୋ ପାଖକୁ। ଦେଖିବା ଏଇ ଭିତରେ କ'ଣ ଅଛି, କ'ଣ କ'ଣ ସବୁ ଅଛି ଦେଖିବା। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥାନ୍ତୁ। ଚ୍ୟାନେଲ୍ରେ ଯଦି ନୂଆ ଆସିଛନ୍ତି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ ଏବେ ଚିରୁଛି ମୁଁ, କ'ଣ ଭିତରେ ଅଛି ଦେଖିବା। ଆଉ ଆ ଭିତରେ କିଛି ନାହିଁ, କିଛି ନାହିଁ, ଖାଲି 3-4ଟା କାଗଜ ଖାଲି ହେଇଯାଇଛି। ଦେଖନ୍ତୁ ଏ ଭିତରେ କ'ଣ ଅଛି ଦେଖିବା। ଦେଖନ୍ତୁ ଏଇଭଳିଆ ସବୁ ଦେଖେଇଛି, ଦେଖନ୍ତୁ ଗିଫ୍ଟ 5-star ଯାହା କିଛି ଲେଖା ହେଇ। ଦେଖନ୍ତୁ ଏ ଭିତରେ ଚେନ୍ଟି ଅଛି, ଦେଖନ୍ତୁ ଆମେ ଏବେ କାଢ଼ିକି ଆଗ ଦେଖିଦେବୁ। ଦେଖନ୍ତୁ ଦେଖନ୍ତୁ ଆ ଭିତରେ କିଛି ନାହିଁ, ବାକ୍ସଟା ପଳେଇ ଆସିଛି। ଏଇ ଚେନ୍ଟା ଆସିଛି, ଦେଖନ୍ତୁ କାଢ଼ିଦେବା ଟିକେ। ଦେଖନ୍ତୁ ଏଇଭଳିଆ ଚେନ୍ଟି ଆସିଛି ପାଖକୁ, ଏଇଟା ହେଉଛି 65 ଟଙ୍କା ଥିଲା। ଭିଡ଼ିଓଟି କେମିତି ଲାଗିଲା ନିହାତି ଏବେ କମେଣ୍ଟ ସେକ୍ସନ୍ରେ କମେଣ୍ଟ କରିବେ।